ବିନା ଜୀବନ ପାଖରେ ଚିଲିକା କିନ୍ତୁ ଜଳ ସ୍ୱପ୍ନ ମହଙ୍ଗା ନାଳ ପାଣି ପିଇ ରୋଗରେ ପଡୁଛନ୍ତି ଲୋକେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ନୀଳାଦ୍ରି ପ୍ରସାଦ ଓ ଠେକୁଆ ପଦର ଗାଁରେ ଉତ୍କଟ ହୋଇଛି ଜଳ ସମସ୍ୟା ଗାଧୁଆଠାରୁ ଆରମ୍ଭ କରି ପିଇବା ପାଇଁ ଲୋକେ ଏହି ନାଳ ଉପରେ ନିର୍ଭର କରିଥାନ୍ତି ଫଳରେ ଦୂଷିତ ପାନୀୟ ଜଳ ପିଇ ରୋଗରେ ପଡୁଛନ୍ତି ଲୋକେ ଜଳ ଯୋଗାଣ ପାଇଁ ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ବସିଛି କିନ୍ତୁ ତାହା ବି ଅଚଳ ଫଳରେ ଖରାଦିନେ ମୁନ୍ଦାଏ ଶୁଦ୍ଧ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି ପାଣି ସହ ସମସ୍ୟା ତ ବହୁତ ପାଣି ସମସ୍ୟା ହେଉଛି ଲୋକଙ୍କ ପାଇଁ ପାଣି ପାଇପାରୁନାହାନ୍ତି ନଈ ପୋଖରୀ ଏଇଗୁଡ଼ାକ ସବୁ ପାଣି ଆଣି ପିଉଛନ୍ତି ତ ଯେଉଁ କାର୍ଯ୍ୟକାରୀ ହେଉଛି ସେ ବସୁଧା କାର୍ଯ୍ୟକାରୀ ହେଉଛି ଏଠି କାର୍ଯ୍ୟକାରୀ ଟୋଟାଲ ନାହିଁ ଅଭିଯୋଗ ଜେଇ ସରପଞ୍ଚ ବିଡ଼ିଓ ସମସ୍ତେ ଅଭିଯୋଗ କରୁଛୁ ଟୋଟାଲ ବି ଆସିନି ଆଉ ସେ ଆଜ୍ଞା ନଦୀରୁ ପାଣି ଆଣି ଖାଉଛୁ ଆସୁଛି ଯେ ପାଣି ଆସୁ ଅସୁବିଧା ବି ଆସୁନି ଆଉ କେଉଁଠି ଟାଙ୍କି ଫାଟି ଯାଉଛି କେଉଁଠି କ'ଣ ହେଉଛନ୍ତି କେମିତି ଚଳୁଛ ନଦୀରୁ ପାଣି ଆଣି ଖିଆ ହେଉଛି ହଁ ରୋଗ ବାଗ ହେଉଛି ଆଜ୍ଞା ଶୁଦ୍ଧ ପାନୀୟ ଜଳ ସାତ ସପନ ପାଇ ବିଛାଇ ପାଣି ଦେଇଦେଲେ କି ସରକାର ଚିଲିକା ପାଖରେ ଗାଁ କିନ୍ତୁ ଜଳ କଷ୍ଟ ଦେଉଛି ଦୁଃଖ ଅନ୍ୟପଟେ ଜଳ ଯୋଗାଣ ପାଇଁ ଗ୍ରାମବାସୀ ଜେଙ୍କ ଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଛନ୍ତି ମାତ୍ର ଦୂର ହେଉନି ସମସ୍ୟା ସରପଞ୍ଚକୁ ବହୁତ ବାର ଅଭିଯୋଗ କରୁଛନ୍ତି ସେ ଆମରି କଥା ସେ ତ ବଡ଼ ଲୋକ ହେଇଗଲେ ଆମରି କଥା କ'ଣ ଶୁଣିବେ ନା ଆମରି କଥା କ'ଣ ପଚାରୁଛନ୍ତି ଏଇ ନଈରେ ଗୋଟେ ଆମେ ପୋଖରୀ ଭଳିଆ କୂଅ ଭଳିଆ ଚୁଆ କରିକି ସେଇଠୁ ପାଣି ଆଣିକି ଆମେ ସାରବାର ହେଉଛୁ ସେ ପାଣି ପିଉଛୁ ସେ ପାଣିରେ ବି ରୋଷେଇ ବୋଷେଇ ହେଉଛି ଏସବୁ ଚାଲିଛି ସବୁ ଆଉ ବର୍ଷ ବର୍ଷ ହେଲା ଶୁଦ୍ଧ ପାନୀୟ ଜଳ ପାଲଟିଛି ସ୍ୱପ୍ନ ନଦୀ ପୋଖରୀ ଓ ନାଳରୁ ଜଳ ସଂଗ୍ରହ କରି ପିଉଛନ୍ତି ଅଞ୍ଚଳବାସୀ କେବେ ଦୂର ହେବ ଅଞ୍ଚଳବାସୀଙ୍କ ଜଳ କଷ୍ଟ ପାଇ ବିଛା ଯାଇଥିଲେ ବି କାହିଁକି ହେଉନି ଜଳ ଯୋଗାଣ ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ